ଆମେ ଆଜି ଆସି ପହଞ୍ଚିଯାଇଛୁ ମୋ ନଣନ୍ଦଙ୍କ ଘରେ, ଯିଏକି ମୋ ବାପାଙ୍କ ଭାଣିଜୀ ଆଉ ତାଙ୍କ ଝିଅଙ୍କ ଆଜି ବାହାଘର। ସେ ବହୁତ ଖୁସି। ପିଇସା ଏଇଠି ଆମର ମାଛ ଧୋଇ ଦେଉଛନ୍ତି। ଏଇଟା ହେଉଛି ତୋଳା କନିଆ। ତେଣୁ ଏଠି ଆମର ଦିନ ରୋଷେଇ ଚାଲିଛି, ଲୋକ ମଙ୍ଗନ ଦିନ ଖାଇକି ଯିବେ। ତ ଏଠି ମୁଁ ଆସିଥିଲି ଭୋଜି ଦେଖିବା ପାଇଁ। ଭଲ ଭଲ ଆଇଟମ୍ ହେଇଥିଲା। ତା ଭିତରେ ଏଠି ରାତି ହେଇଯାଇଛି, ଯେଉଁଠିକି ମୁଁ ମେକଅପ୍ ନେଇକି ଆସିଯାଇଛି। ତା ଭିତରେ ଏଇଠି ପୁଅ ଘର ଲୋକ ଆସି ଆସୁଛନ୍ତି ଝିଅକୁ ସ୍ୱୀକାର କରିବା ପାଇଁ। ଏଇଠି ଆମର ପୂଜା ପାଠ ଚାଲିଛି। ଝିଅ ଅଲରେଡ଼ି ଆମର ଆସି ସାରିଲାଣି। ତ ପୂଜା ପାଠ ହେଲା ଭିତରେ ସାର୍ ଏଠି ଆମର ବସି ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ତା ଭିତରେ ମୁଁ ଯାଇ ଦେଇ ପାଖରେ ପହଞ୍ଚିଗଲି। ଦେଇ ମୋର କାନ୍ଦୁଥିଲେ ବସିକି, କାହିଁକିନା ତାଙ୍କ ଝିଅ ବାହା ହେଇଯାଉଥିଲା। ସବୁ ମାଆ ମାନେ ତ କାନ୍ଦନ୍ତି। ଝିଅ ଛୋଟରୁ ବଡ଼ କରିବେ, ଯଦି ସେ ଝିଅ ଶାଶୁ ଘରୁ ଚାଲିଯାଏ ତାଙ୍କୁ ଛାଡ଼ିକି, ତ କେଉଁ ମାଆ ବି ସହିପାରିବେନି। ଯେଉଁଥିପାଇଁ କି ମୋ ଦେଇ ସହିପାରିଲାନି। ମୋ ଦେଇ କାନ୍ଦୁଥିଲେ ବସିକି। ମୁଁ କହିଲି, ଚାଲ ଦେଇ, ଟିକେ ମେକଅପ୍ କରିଦେବା, ଫଟୋ ଉଠେଇବା। ଦେଇ ଜମା ବି ରାଜି ହେଉନଥିଲେ। ତ ଦେଇ କାନ୍ଦିଲା ଭିତରେ ମୁଁ ମେକଅପ୍ କରିଦେଇଥିଲି। ମୋର ଏଠି ମେକଅପ୍ ସରି ଆସିଲାଣି, କିନ୍ତୁ ମୋ ଦେଇର କାନ୍ଦ ସରୁନି। ଏଇ ଦୁଃଖ ବହୁତ ବଡ଼ ଦୁଃଖ। ତାପରେ ଏଇଠି ମୋ ବଡ଼ ଯାଙ୍କର ମୋର ଭୋଜି ଖାଇବାକୁ ଆସିଲୁ। ଆପଣମାନେ ତ ଦେଖିଲେ ତୋଳାକନିଆ କେମିତି ବାହାଘର ହୁଏ। ଆପଣ ପଟେ କେମିତି ତୋଳାକନିଆ ବାହାଘର ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।